ଜଗତର ନାଥ ଜଗନ୍ନାଥ, କିଏ କହେ ହିନ୍ଦୁମାନଙ୍କର, ତ କିଏ କହେ ଓଡ଼ିଆଙ୍କ, ଅନ୍ୟ ଧର୍ମର ଲୋକମାନେ ମନ୍ଦିରକୁ ପ୍ରବେଶ କରିପାରିବେ, ଅନ୍ୟ ଦେଶର ଲୋକମାନେ ମନ୍ଦିର ବାହାରୁ ଦର୍ଶନ କରିବେ। ହଁ, ସେ ବିଷୟରେ କିଛି ଇତିହାସ ପୃଷ୍ଠାରେ ଲିପିବଦ୍ଧ। ମାତ୍ର ଯେ ଜଗନ୍ନାଥ, ଯିଏ ଜଗତର ନାଥ, ତାଙ୍କୁ କି ଭକ୍ତର ଦୁଃଖ ଦେଖିହେବ? ତେଣୁ ପାଇଁ ତ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ନିଜେ ଭକ୍ତମାନଙ୍କୁ ଦେଖା କରିବା ପାଇଁ ମନ୍ଦିରରୁ ବାହାରକୁ ଆସିଥାନ୍ତି। ପୃଥିବୀର ସମସ୍ତ ଶ୍ରଦ୍ଧାଳୁଙ୍କୁ ଅତି ନିକଟରେ ଦେଖିଥାନ୍ତି, ଭଗବାନଙ୍କ ଆଗରେ ସମସ୍ତେ ଭଗବାନ ଆଉ ଭକ୍ତ ଅତି ନିବିଡ଼ରେ ପରସ୍ପରକୁ ଚାହିଁ ରହିଥାନ୍ତି। ଏଥିପାଇଁ ତ ମୁଁ କହେ ଜଗତର ନାଥ ଜଗନ୍ନାଥ ସଭିଙ୍କର। ବିଶ୍ୱାସ ହେଉନି ତ ତୁଳସୀଦାସଙ୍କୁ ଦେଖ, ଶାଲ ବେଗଙ୍କୁ ଦେଖ, କଥାରେ ଅଛି ଚକାଡ଼ଳା ସବୁ ଦେଖୁଛି ଜଗତର ନାଥ ଜଗନ୍ନାଥ।